ଆମ ସହିତ ଅଛନ୍ତି ସମ୍ବଲପୁର ବିଜେପି ଲୋକସଭା ପ୍ରାର୍ଥୀ ନିତେଶ ଗଙ୍ଗଦେବ। ସେ ଆଜି ଅଭିଯୋଗ ଆଣିଛନ୍ତି ନଳିନୀ ପ୍ରଧାନଙ୍କ ପ୍ରାର୍ଥୀପତ୍ରରେ ଦାଖଲ କରିବାରେ ତ୍ରୁଟି ରହିଛି। ସାର୍ କ'ଣ ତ୍ରୁଟି ରହିଛି, କ'ଣ ଦେଖିଲେ ଆପଣ? ଆଜି ଆମେ ଯାଇଥିଲେ କଲେକ୍ଟର ଅଫିସ, ଆମର ସମ୍ବଲପୁର ଲୋକସଭା ସେଗମେଣ୍ଟ ପାଇଁ ଇଏ ଥିଲା, ସ୍କ୍ରୁଟିନି ଥିଲା। ଆମେ ଯାଇଥିଲେ ସେଠି, ଆମେ ବିଜେପି ତରଫରୁ, ମୋ ତରଫରୁ ଆମେ ଗୋଟେ ଅବଜେକ୍ସନ୍ ଦେଇଛନ୍। ଅବଜେକ୍ସନ୍ କ'ଣ ପାଇଁ ଦେଇଛନ୍ କି ସେ ଗୋଟେ ଅଫିସ୍ ଅଫ୍ ପ୍ରଫିଟ୍, ସେ ବର୍ତ୍ତମାନ ବି ସେ ଡାଇରେକ୍ଟର ଅର୍ ସେ ଡାଇରେକ୍ଟର ନୋମିନି ଅଛନ୍, ତ ଏଠା ଏଟା ପାଇଁ ଆମେ ଅବଜେକ୍ସନ୍ ଦେଇଛନ୍। ତା ସାଙ୍ଗରେ କେତେ ଫର୍ମରେ ବି, ନୋମିନେସନ୍ ଫର୍ମରେ ବି କେତେ ଗ୍ୟାପ୍ ଅଛି, ଫିଲ୍ଅପ୍ ହେଇନାହିଁ। ଏଇଟା ସବୁ ଆମର ଆଡଭୋକେଟ୍ ଯେଉଁ ଓଡ଼ିଶା ହାଇକୋର୍ଟରୁ ଆସିଛନ୍ ସିଦ୍ଧାର୍ଥ ପ୍ରସାଦ ଦାସ, ସେ ଆର୍ଗ୍ୟୁମେଣ୍ଟ କଲେ। ତାପରେ ରିଟର୍ଣ୍ଣିଂ ଅଫିସର ଆମକୁ ସମୟ ଦେଲେ, କାଲି 10:45 ସକାଳେ ଆମକୁ ଆସିବା ପାଇଁ କହିଲେ, ଆଉ ତାପରେ ସେମାନେ ଡିସିସନ୍ ନେବେ। ଯଦି ୟା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବା, କୌଣସି ପଦକ୍ଷେପ ନିଆଯିବ, ପରବର୍ତ୍ତୀ ପଦକ୍ଷେପ ଆପଣଙ୍କ କ'ଣ ରହିବ? ମୁଁ ଆଶା କରୁଛି ଆମର ରିଟର୍ଣ୍ଣିଂ ଅଫିସର ଫେୟାର ଆଣ୍ଡ ସ୍କୋୟାର ଡିସିସନ୍ ନେବେ, ଅର୍ ମୋର ପୁରା ଭରସା ଅଛି ତା ଉପରେ। ଯେତେବେଳେ ଫାଇଟ୍ ହେବାକୁ ଯାଉଛି, ଯେତେବେଳେ ଇଲେକ୍ସନ୍ ମୁଣ୍ଡ ଉପରେ ଅଛି, ସାଧାରଣ ତ୍ରୁଟି ନା ଇଏ ଗୋଟେ ବଡ଼ ଧରଣର ତ୍ରୁଟି, ଆପଣ କ'ଣ ଦେଖୁଛନ୍ତି? ନାଇଁ, ଏଇଟା ଯେମିତି ଲୋକ ଜାଣିବା କଥା କି ଭୁଲ ଏଫିଡେଭିଟ୍ ସେମାନେ ଦେଇଛନ୍, ଲୋକ ବି ଜାଣୁ ଏଇଟା। ଏଇଟା ପାଇଁ ମୁଁ ଆଜି ମୁଁ ଯେଉଁ ଅବଜେକ୍ସନ୍ ଯେଉଁ ଦେଇଛି, ମୁଁ ଏଇଟା ଲୋକ ମେନ୍ ହେଲା ଲୋକ ଜାଣିବା ପାଇଁ ଏଇଟା ମୁଁ ଦେଇଛି। ଏଇଟା ବେଳେବେଳେ ଆମେ ଦେଖୁଛୁ ନେତାମାନେ ବହୁତ ତଥ୍ୟ ଲୁଚାନ୍ତି, ତ ହେଇଭଳି ହେଇନାହିଁ ତ କିଛି ତଥ୍ୟ ଲୁଚିବା ପାଇଁ ଚାହିଁଛନ୍ତି? ଯେହେତୁ ସବୁ ନେତା ତଥ୍ୟ ଲୁଚାନ୍ତି, ଯେତିକି ସମ୍ପତ୍ତି ଥାଏ ସେତିକି ଦେଖାନ୍ତି ନାହିଁ। ଏଇଟା ଆପଣମାନେ ସେମାନଙ୍କୁ ପଚାରିବେ, ସେମାନେ ବେଟର୍ ଆନ୍ସର୍ କରିପାରିବେ ଆପଣଙ୍କୁ। ନିହାତି ପକ୍ଷେ ସିଧାସଳଖ ଆପଣ ଶୁଣୁଥିଲେ ଯେ ଯେଉଁ ତ୍ରୁଟି ରହିଛି ତାକୁ ନେଇକି ଅଭିଯୋଗ କରିଛନ୍ତି। ଆସନ୍ତାକାଲି ପ୍ରାର୍ଥୀପତ୍ର ପୁଣି ଥରେ ଯାଞ୍ଚ ହେବ, ସେ ସମ୍ବନ୍ଧରେ ସେ ତଥ୍ୟ ରଖିବେ। ଯଦି ତଥ୍ୟ ନ ରଖିପାରନ୍ତି ତାହେଲେ ପରବର୍ତ୍ତୀ କ'ଣ ରହିବ କାର୍ଯ୍ୟାନୁଷ୍ଠାନ, ସେ ନିର୍ବାଚନ ଅଧିକାରୀ ହିଁ ସ୍ଥିର କରିବେ। ସମ୍ବଲପୁର କ୍ୟାମେରା ପର୍ସନ୍ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁ ପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।